ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କାଲି ସକାଳେ January 20, 2021 ଡୋନାଲ୍ଡ ଟ୍ରମ୍ପ ତାଙ୍କ ପଦ ଛାଡ଼ିବାକୁ ଯାଉଛନ୍ତି। ପୁରା ବିଶ୍ୱ ଏବେ ଗୋଟିଏ ପ୍ରକାର ଚିନ୍ତାରେ କି ଡୋନାଲ୍ଡ ଟ୍ରମ୍ପ କୌଣସି ପ୍ରକାର ଉଲ୍ଟା ସିଧା ହରକତ ନ କରନ୍ତୁ କିମ୍ବା ଏପଟ ସେପଟ ଡିସିଜନ୍ ନ ନିଅନ୍ତୁ। ବଟ୍ ଯିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଷ୍ଟେଜ୍ରେ କ'ଣ କରୁଛନ୍ତି ଲାଷ୍ଟ ଦିନରେ ଏ ଭିଡ଼ିଓରେ ମୁଁ ଚର୍ଚ୍ଚା କରିବି। ପ୍ରଥମତଃ ଡୋନାଲ୍ଡ ଟ୍ରମ୍ପଙ୍କୁ ଯେଉଁ ପୂର୍ବରୁ ଏ ଜିନିଷ ଆଶା କରାଯାଉଥିଲା କି ଡୋନାଲ୍ଡ ଟ୍ରମ୍ପ ତାଙ୍କର ନିଜ କ୍ଷମାକୁ ନିଜ ହାତରେ ନେଇକି ଯିବେ, ସେ ଜିନିଷ ପୁରା ବିଶ୍ୱକୁ ଭୁଲ ପ୍ରମାଣିତ କରିଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ବିଲକୁଲ ତାଙ୍କର ନିଜ କ୍ଷମା ସେ ନିଜେ ନେଇନାହାନ୍ତି, ବରଂ ସିଏ ଅଲଗା 100 ଜଣ ଯେଉଁ ଦୋଷୀ ଥିଲେ ତାଙ୍କ କ୍ଷମାକୁ ଆକ୍ଚୁଆଲି ସେ କମ୍ କରିଦେଇଛନ୍ତି, ଆଉ ବହୁତ ବି ଦୋଷୀ ଥିଲେ ତାଙ୍କ ସଜାକୁ ସେ ମାଫ୍ କରିଦେଇଛନ୍ତି କିମ୍ବା କମ୍ କରିଦେଇଛନ୍ତି। ଯଦି ସେକେଣ୍ଡ କଥା କହିବି, ଡୋନାଲ୍ଡ ଟ୍ରମ୍ପ ଛାଡ଼ିବା ପୂର୍ବରୁ ସେ ଆକ୍ଚୁଆଲି ଭାଷଣ ଦେଇଥିଲେ କି ଯେଉଁ ପ୍ରକାର ଟ୍ରାଭେଲ ବେନ୍ ଆକ୍ଚୁଆଲି ଆମେରିକାରେ ଲାଗିଛି, ବିଶେଷ କରିକି ୱାଶିଂଟନ ଡିସିରେ ଲାଗିଛି, ଯେହେତୁ ଜୋ ବାଇଡେନ୍ ଶପଥ ଗ୍ରହଣ କରିବେ ସମସ୍ତ ଲୋକ ଖୁସିରେ ରହିବା ଦରକାର କିମ୍ବା ଯିଏ ବି ଚାହୁଁଛି ଆସିକି ଶପଥ ଗ୍ରହଣ ସଭାରେ ଜଏନ୍ କରିବା ଦରକାର, ସେଥିପାଇଁ ଆମେ ଟ୍ରାଭେଲ ବେନ୍ ହଟେଇ ଦେଉଛୁ। ବଟ୍ ଜୋ ବାଇଡେନ୍ ସେହି କଥାରେ ରୋକ ଲଗେଇଛନ୍ତି, ସେ ଏଇ ଜିନିଷ କହିବା ପାଇଁ ଚାହିଁଛନ୍ତି, ଯେପର୍ଯ୍ୟନ୍ତ ଆମର ପ୍ରେସିଡେଣ୍ଟରେ ଇନାଗୁରେସନ୍ ସେରିମୋନି ସରି ନ ଯାଇଛି ସେ ପର୍ଯ୍ୟନ୍ତ ଯେମିତି ପୂର୍ବରୁ ଆକ୍ଚୁଆଲି ରହିଥିଲା ଆମେ କହିପାରିବା ଷ୍ଟ୍ରାଇକ୍ ହେଇକି କିମ୍ବା ବନ୍ଦ ହେଇକି କିମ୍ବା ଟ୍ରାଭେଲ ବେନ୍ ଏକ୍ଜାକ୍ଟଲି ସେଇ ଜିନିଷ ଲାଗିବ। ବଟ୍ ଶେଷ ମୁହୂର୍ତ୍ତରେ ଡୋନାଲ୍ଡ ଟ୍ରମ୍ପ ଏଇ ଜିନିଷ କରିଛନ୍ତି, ଯିଏ ବି ଶହୀଦ ଫ୍ୟାମିଲି ଅଛି ଆର୍ମିରେ ସେମାନଙ୍କୁ ଯାଇକି ଭେଟିଛନ୍ତି, ସେମାନଙ୍କୁ କଣ୍ଡୋଲେନ୍ସ ଜଣାଇଛନ୍ତି, ସେମାନଙ୍କ ପାଇଁ ବହୁତ ଉଦାରବାଦୀ ଦେଖାଇଛନ୍ତି। ଶେଷରେ ସେ ଏଇ ଜିନିଷ କରିଛନ୍ତି, ଯିଏ ବି କରୋନା ଯୋଦ୍ଧା ଥିଲେ, ଯେଉଁ ଦୀର୍ଘ ବର୍ଷେ ହେଲା ସେ ବିଭିନ୍ନ ପ୍ରକାର ସ୍ତରରେ ସେମାନେ ଲୋକଙ୍କୁ ବଞ୍ଚାଇବା ପାଇଁ କାମ କରିଥିଲେ, ସେମାନଙ୍କୁ ବି ଆକ୍ଚୁଆଲି କଣ୍ଡୋଲେନ୍ସ ଜଣାଇଥିଲେ କିମ୍ବା ସେମାନଙ୍କ ପାଇଁ ସହାଦ ମାନେ ହୃଦୟର ସହିତ ସେମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଶେଷରେ ମେଲେନିଆ ଟ୍ରମ୍ପ ଏଇ ଜିନିଷ କହିଥିଲେ କି ଆମେ ଯେଉଁ 4 ବର୍ଷ ଆକ୍ଚୁଆଲି ହ୍ୱାଇଟ୍ ହାଉସ୍ରେ ରହିଲୁ, ପ୍ରେସିଡେଣ୍ଟ ପଦରେ ରହିଲୁ, ମୁଁ ଯେତେବେଳେ ଜଏନ୍ କଲି ଆମେରିକାର ଫାର୍ଷ୍ଟ ଲେଡ଼ି ହିସାବରେ, ମୁଁ କେବେ ରାଷ୍ଟ୍ରପତିଙ୍କ ସ୍ତ୍ରୀ ହିସାବରେ ଭାବିନାହିଁ, ମୁଁ ଭାବିଛି ଯେ ମୁଁ ପୁରା ଦେଶରେ ପୁରା ବିଶ୍ୱରେ ମା ଜଣେ, ସମସ୍ତଙ୍କ ପାଇଁ କେମିତି ଭଲ କାମ କରିବି। ଆଶା ଓ ବିଶ୍ୱାସ କରୁଛୁ ଯେତେବେଳେ ଟ୍ରମ୍ପ ପିରିୟଡ୍ ଥିଲା ସେତେବେଳେ ଆକ୍ଚୁଆଲି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆମେ ଏଇ ଜିନିଷ କାମନା କରୁ। ଶେଷରେ ଏଇ ଜିନିଷ ସେ ମଧ୍ୟ କହିଲେ କି ଆକ୍ଚୁଆଲି ଯେଉଁ ଏବେ ଇଲେକ୍ସନ୍ ଥିଲା କିମ୍ବା ପ୍ରେସିଡେଣ୍ଟ ଇଲେକ୍ସନ୍ରେ ଡୋନାଲ୍ଡ ଟ୍ରମ୍ପ ଏଇ ଜିନିଷ ମାନିବା ପାଇଁ ଚାହିଁନଥିଲେ କି ଜୋ ବାଇଡେନ୍ ଜିତିଛନ୍ତି ବୋଲି, କାରଣ ସିଏ ଚାହୁଁଥିଲେ କି ଇଲେକ୍ସନ୍ରେ କୌଣସି ନା କୌଣସି ଜାଗାରେ ଫ୍ରଡ୍ ହେଇଛି। ବଟ୍ ହଁ, ବର୍ତ୍ତମାନ ଆମେ ଚାହୁଁଛୁ ପଦ ଛାଡ଼ିବା ପାଇଁ, ଆମେ ଡିଫିଟ୍ ହେଇଛୁ, ହାରିଛୁ, ତେଣୁ ଆମେ ପଦ ନିଶ୍ଚିତ ଭାବରେ ଛାଡ଼ିବୁ, ଆଉ କୌଣସି ପ୍ରକାର ଭାଇଓଲେନ୍ସ କରିକି ନୁହେଁ, ବରଂ ଶାନ୍ତିର ସହିତ ଆମେ ଛାଡ଼ିବୁ। ବଟ୍ ଆସନ୍ତାକାଲି ଯେଉଁ ଜୋ ବାଇଡେନ୍ଙ୍କର ହେବ ସେରିମୋନି, ସେଇଥିରେ ଆମେ ଯୋଗ ଦେବାକୁ ଚାହୁଁନାହୁଁ, ତେଣୁ ଆମେ କାଲି ସକାଳେ ହ୍ୱାଇଟ୍ ହାଉସ୍ ଛାଡ଼ିବୁ। ଆମର ସମସ୍ତ ପ୍ରକାର ଯେଉଁ କର୍ତ୍ତବ୍ୟ ଅଛି କେମିତି ୱେରେ ଛାଡ଼ିବା କଥା ନିଶ୍ଚିତ ଭାବରେ ଆମେ ହସ୍ତାନ୍ତର କରିକି ଯିବୁ। ଆଉ ଡେଫିନେଟ୍ଲି ଆମେ ଆଶା କରୁଛୁ ଆମେରିକାବାସୀ ପୁରା ବିଶ୍ୱ ଜୋ ବାଇଡେନ୍ଙ୍କ ସମୟରେ ଭଲ ରହନ୍ତୁ, ଆଉ ଯଦି ଆମ ପାଖକୁ ସପୋର୍ଟ କରିବେ 2024ରେ ପୁଣି ଟ୍ରମ୍ପ ସରକାର ହେବ।